ଏବେ ଏବେ ଚେଞ୍ଜ ହୋଇଥିଲା ସ୍କୁଲ ଖୋଲିବାର ସମୟ। ଏପ୍ରିଲ 2 ତାରିଖ ପାଖରୁ ସକାଳିଆ ସ୍କୁଲକୁ ନେଇ ଆସିଥିଲା ବଡ଼ ନିଷ୍ପତ୍ତି। ଆଜି ପୁଣି ସକାଳୁଆ ସ୍କୁଲର ସମୟରେ ପରିବର୍ତ୍ତନ କରାଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ଉପରମୁହାଁ ହେବାରେ ଲାଗିଛି। ଅସହ୍ୟ ତାତି ଏବଂ ଗରମରେ ସିଝୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ସମୟରେ ପରିବର୍ତ୍ତନ କରିଛି ସମ୍ବଲପୁର ଏବଂ ନୟାଗଡ଼ ଜିଲ୍ଲାର ପ୍ରଶାସନ। ଅପଡେଟ୍ ଭାବରେ ଯାହା ଶୁଣିବାକୁ ମିଳୁଛି, ଏହିଭଳି ଭାବରେ ସବୁ ଜିଲ୍ଲାରେ ମଧ୍ୟ ସ୍କୁଲ ଖୋଲିବାର ସମୟକୁ ପରିବର୍ତ୍ତନ କରିଦିଆଯିବ। ସ୍କୁଲ ଖୋଲିବାର ସମୟକୁ ବଦଳାଇ ଦିଆଯାଇଛି। ଏଣିକି ସକାଳ 9ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହିଭଳି ଭାବରେ ସବୁ ଜିଲ୍ଲାରେ ସ୍କୁଲ ଖୋଲିବାର ସମୟକୁ ପରିବର୍ତ୍ତନ କରିଦିଆଯିବ। ବହୁତ ଜଲ୍ଦି ସବୁ ଜିଲ୍ଲାରେ ସ୍କୁଲ ଖୋଲିବା ଓ ବନ୍ଦ ହେବାର ଟାଇମିଂକୁ ଚେଞ୍ଜ କରିଦିଆଯିବ। ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Bureau report, RJ news 24।